ସମ୍ଭାବନାର ସ୍ଥାନ ସୁନ୍ଦରଗଡ଼। ଏସିଆର ସର୍ବବୃହତ ଖୋଲା ମୁହ କୋଇଲା ଖଣି ସହ ଅନେକ ବଡ଼ ବଡ଼ କୋଇଲା ବ୍ଲକ, ତା ସାଙ୍ଗକୁ ରହିଛି ଏମ୍ସିଏଲ୍, ଏନ୍ଟିପିସି ଓ ଓପିଟିସିଏଲ୍ ପରି ବୃହତ୍ କମ୍ପାନୀ। ତେଣୁ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ ଖଣି ଖାଦାନ ଭରା ଯୋଗୁଁ ଏଇଠୁ ଖଣିଜ ପାଣ୍ଠିକୁ କୋଟି କୋଟି ଟଙ୍କା ଯାଇଥାଏ। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ ଅନେକ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏକ ସୁନ୍ଦର ପରିବେଶ ଏଥିରେ ରହିଛି, ଯାହାର ମାଟି ଚିରିଦେଲେ କୋଇଲା ମହଜୁଦ ଅଛି। ଏଇ ମାଟିରେ ଗଢ଼ି ଉଠିଛି ଅନେକ କଳକାରଖାନା, ଅନେକ ମାଇନିଂ ଏରିଆ। ଏଠାରେ ଲୋକମାନେ ବେଶ ଶାନ୍ତ, ସରଳ, ସୁଶୀଳ। ଖାଲି ଯେ ପ୍ରାକୃତିକ ସମ୍ପଦ ତାହା ନୁହେଁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ବି ପରିପୂର୍ଣ୍ଣ ଏହି ନିର୍ବାଚନ ମଣ୍ଡଳୀ। ଜଙ୍ଗଲ ପାହାଡ଼ ଭରା ସୁନ୍ଦରଗଡ଼ ଅନେକ ପର୍ଯ୍ୟଟକଙ୍କୁ ମଧ୍ୟ ଆକୃଷ୍ଟ କରେ। ପ୍ରକୃତରେ ସୁନ୍ଦରଗଡ଼ର ସ୍ଥାପନା କରିଥିଲେ ଗାଙ୍ଗପୁରଗଡ଼ର ରାଜା ରଘୁନାଥ ଶେଖର ଦେଓ। ଜଗତଗଡ଼ ଥିଲା ଏହି ଗାଙ୍ଗପୁରଗଡ଼ର ରାଜଧାନୀ। 1840ରେ ଗାଙ୍ଗପୁର ରାଜାଙ୍କ ମୃତ୍ୟୁ ପରେ ରାଣୀ କୁଞ୍ଜମଣି ତାଙ୍କର ପୋଷ୍ୟପୁତ୍ର ରଘୁନାଥ ଶେଖର ଦେଓଙ୍କୁ ରାଜା କରିଥିଲେ। ରଘୁନାଥ ଶେଖର ଦେଓ ସୁଆଡ଼ି ଗାଁରେ ରାଜଧାନୀ ସ୍ଥାପନ କରିଥିଲେ। ପରେ ସୁଆଡ଼ି ଗାଁ ସୁନ୍ଦରଗଡ଼ ଭାବେ ପରିଚିତ ହୋଇଥିଲା। କୁଞ୍ଜମଣି ରାଣୀ ବୀରବୀରା ଲାଲୁ ଫ୍ୟାମିଲିର ଜଣେ ସକ୍ସେସର, ଯାହାକି ରଘୁନାଥ ଶେଖର ଦେଓଙ୍କୁ ସେ ଆଡ଼ପ୍ଟ କରିକିରି ଜଗତଗଡ଼ ନେଇ ଆସିଲେ ବାଲ୍ୟକାଳରେ। ଏବଂ ରଘୁନାଥ ଶେଖର ଦେଓ ଯେତେବେଳେ 1965 ବେଳକୁ ମହାରାଜା ଉପାଧି ପାଇକିରି ଗାଙ୍ଗପୁରରେ ତାଙ୍କର ଅଧିଷ୍ଠା ଇଏ ହେଲା, ସିଂହାସନ ସେ ଆହରଣ କଲେ। ସୁନ୍ଦରଗଡ଼ ଦେଇ ବହିଯାଇଛି ଇବ୍ ନଦୀ, ଯାହା ହେଉଛି ଏହି ନିର୍ବାଚନ ମଣ୍ଡଳୀର ଲାଇଫ୍ ଲାଇନ୍। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ଅନ୍ୟ ଏକ ଆକର୍ଷଣ ହେଉଛି ଋଷି ଗୁମ୍ଫା। କାହିଁ କେଉଁ କାଳରୁ ଏହି ଗୁମ୍ଫା ସାଧକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବଣ ପାହାଡ଼ ଭରା ଋଷି ଗୁମ୍ଫା ବର୍ତ୍ତମାନ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀଙ୍କୁ ମଧ୍ୟ ଆକୃଷ୍ଟ କରୁଛି। ଏହାଛଡ଼ା ସୁନ୍ଦରଗଡ଼ ସହରରେ ଥିବା ଜଗନ୍ନାଥ ମନ୍ଦିର ମଧ୍ୟ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିଥାଏ। ସୁନ୍ଦରଗଡ଼ ରାଜବାଟୀ ନିକଟରେ ଥିବା ଏହି ମନ୍ଦିର ସୁନ୍ଦରଗଡ଼ ରାଜପରିବାର ତଥା ସହରବାସୀଙ୍କ ପାଇଁ ଏକ ପରିଚୟ। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରାଣାଙ୍କ ସହ ସାଗର ପଟ୍ଟନାୟକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।